ଜୟ ଜଗନ୍ନାଥ। ଏ ଭିଡ଼ିଓଟି ମୋର ସବୁ ଭଉଣୀମାନଙ୍କ ପାଇଁ। ତ ଭଉଣୀମାନେ ଭିଡ଼ିଓଟିକୁ ଟିକେ ଧ୍ୟାନପୂର୍ବକ ଦେଖିବେ। ହଁ, ଆଉ ସବୁ ଭାଇମାନଙ୍କ ପାଇଁ ବି ମଧ୍ୟ ଅଛି। ମୋର ସବୁ ଭିଡ଼ିଓରେ ସମସ୍ତଙ୍କ ପାଇଁ କିଛି ନା କିଛି ଶିଖିବାର ରହୁଛି। ତ ଏଇ ଭିଡ଼ିଓରେ ବି ପୁଅ ଝିଅ ଉଭୟଙ୍କ ପାଇଁ କିଛି ନା କିଛି ଶିଖିବାର ରହିଛି। ତ ଝିଅମାନଙ୍କୁ ମୁଁ ଏଇଟା କହୁଛି, ବେଳେବେଳେ ନିଜର ଅହଙ୍କାର ବି ଜରୁରୀ ହେଇଥାଏ। ଯୋଉଠି ନିଜର ଅଧିକାର, ଚରିତ୍ର ଆଉ ସମ୍ମାନ ଉପରେ କଥା ଆସୁଛି, ତ ସେଠି ତୁମେ ତୁମର ଅହଙ୍କାରଟା ଦେଖେଇବା ନିହାତି ଦରକାର। ଏଇଟା ଭଗବାନ ବି କହିଛନ୍ତି କି ଗୋଟେ ଝିଅ ସବୁ କିଛି ହେଇପାରିବ। ଯଦି ତୁମେ ତୁମର ସେଠି ତୁମେ ତୁମର ଅହଙ୍କାର ନ ଦେଖେଇବ ନା, ତାହେଲେ ତୁମ ସରଳତାର ଫାଇଦା ସମସ୍ତେ ଉଠେଇବେ। ତମକୁ ସେମାନେ ଘୃଣ୍ୟ ବୋଲି ଗୋଟେ ମନେ କରିବେ, କିଛି କରିପାରିବେନି। ମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ନାରୀ କିଛି କରିପାରେନି, କିନ୍ତୁ ଗୋଟେ ନାରୀ ହାତରେ ହିଁ ସବୁ ଥାଏ। ଗୋଟେ ନାରୀ ଯଦି ଚାହିଁବ ଜଣକୁ ବଡଲୋକ କରିବା ପାଇଁ, ସେ ତାକୁ ବଡଲୋକ କରିଦବ। ଆଉ ଗୋଟେ ନାରୀ ହିଁ ଯଦି ଚାହିଁବ ଜଣକୁ ତଳିତଳାନ୍ତ କରିକି ଦାଣ୍ଡରେ ଭିକାରୀ କରିଦେବା ପାଇଁ, ସେ ତାକୁ ଭିକାରୀ ବି କରିଦବ। ତ ମୁଁ ଏଇଟା କହୁନି, କିନ୍ତୁ ଏ ସମାଜର ଲୋକମାନେ ନା ସବୁବେଳେ ଗୋଟେ ଝିଅକୁ ସବୁବେଳେ ତଳେ ଦେଖନ୍ତି। ମାନେ ସେମାନେ କଣ ଭାବନ୍ତି ମୁଁ ବି ଜାଣିନି। ଜଣଙ୍କର ଯଦି ପୁଅ ହେଇଥିବ, ତାଙ୍କ ଘର ଆଗରେ ଖୁସି ମୌଜ ମସ୍ତି ବହୁତ ଚାଲିବ। ତୋର ପୁଅ ହେଇଛି, ମିଠା ଦେ, ଅମକେଇ ଦେ, ଏମିତି ତାର ଏକୋଇଶିଆ କର, ଇଏ ସିଏ ଦୁନିଆ କଥା। କିନ୍ତୁ ଯଦି ଜଣଙ୍କର ଝିଅଟା ହଉଛି, କଣ ଝିଅଟା ହେଇଛି, ତାକୁ ପାଠ ପଢାନା, ଇଏ କରନା, ସେ କରନା। ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ପୁଅ ଝିଅଙ୍କ ଭିତରେ କିଛି ଫରକ ନାହିଁ, କିନ୍ତୁ ସମାଜର ଲୋକମାନଙ୍କର ଚିନ୍ତାଧାରାରୁ ଏଯାଏଁ ଯାଇନି ଯେ ପୁଅ ଝିଅଙ୍କ ଭିତରେ କିଛି ସାମଞ୍ଜସ୍ୟ ନାହିଁ। ଯଦି ସେତିକି ଯଦି ପଳେଇଥାନ୍ତା ଏଇ ସମାଜର ଲୋକମାନଙ୍କ ଭିତରୁ ନା, ତାହେଲେ ପ୍ରତ୍ୟେକ ଦିନ ଯୋଉ ଝିଅ ରେପ୍ ହେଇକି ମର୍ଡର ହଉଛନ୍ତି ସେଇଟା କମିଯାଆନ୍ତା। ତମେମାନେ ସବୁ ନ୍ୟୁଜ ଦେଖୁଥିବ, କେତେ ଗୋଟେ ଦିନରେ ମାନେ ହଜାର ହଜାର ଝିଅ ରେପ୍ ହେଇକି ମର୍ଡର ହଉଛନ୍ତି। କିଏ ଯୌନ ନିର୍ଯାତନାରେ ହେଇକି ମର୍ଡର ହଉଛି, କିଏ ରେପ୍ରେ ହେଇକି ମର୍ଡର ହଉଛି, କିଏ ସୁଇସାଇଡ୍ କରୁଛି। ଏସବୁ ଝିଅମାନେ ଶସ୍ତା ନୁହନ୍ତି। ଜଣେ ଗୋଟେ ଝିଅ, ତା ପାଖରେ ସବୁ କିଛିର କ୍ୟାପାସିଟି ଅଛି। ଭଗବାନ ତାକୁ ସେଥିପାଇଁ ଗୋଟେ ନାରୀ କରିକି ଜନ୍ମ ଦେଇଥାନ୍ତି। ସେ ବାପା ମାର ଦୁଃଖ ସହିତ ଶାଶୁଘରର ବି ସୁଖକୁ ସବୁ ସାଉଁଟିକି ଚାଲିଥାଏ। ଯେତେ ଦୁଃଖ କଷ୍ଟ ତା ଜୀବନରେ ଆସିଲେ ବି ସେ କାହାକୁ ମୁହଁ ଖୋଲିକି କହିନଥାଏ, ମୋ ଜୀବନରେ ଏଇଟା ଦୁଃଖ ଅଛି, ଏଇଟା ମୋ ଲାଇଫରେ କଷ୍ଟ ଅଛି, ଏମିତି କର କି ସେମିତି କର, ସେ କୁହେନି। ସବୁ କିଛି ସେ ହ୍ୟାଣ୍ଡେଲ କରିକି ଚାଲିଥାଏ। ସବୁ ପରେ ବି ଯଦି କିଛି ଗୋଟେ ଭୁଲ ହେଇଗଲା ଗୋଟେ ଝିଅ ଦ୍ୱାରା, ତା ନିଜ ପରିବାର ଲୋକେ ହିଁ ତାକୁ କହିବେ ଏଇଟା ତୋର ଭୁଲ। ଯଦି ତାର ଭୁଲ ନଥାଏ ବି ସେ ମୁଣ୍ଡ ପାତିକି ସହି ନିଏ, ସେଇଟା ମୋର ଭୁଲ। ଏତେ ସବୁ ସାକ୍ରିଫାଇସ୍ ଗୋଟେ ଝିଅ ଜୀବନରେ ମତେ ବେଳେବେଳେ ଲାଗେ, ବେଳେବେଳେ ଖୁସି ହୁଏ, ହଁ ମୋ ଝିଅ ହେଇଛି। ଆଉ ବେଳେବେଳେ କଷ୍ଟ ବି ଲାଗେ, ଡର ବି ଲାଗେ ଏ ଦୁନିଆକୁ। ତ ସେଥିପାଇଁ ଏତିକି ଅନୁରୋଧ, ଏତିକି ରିକ୍ୱେଷ୍ଟ ସବୁ ଭଉଣୀମାନଙ୍କୁ, ନିଜର ସୁରକ୍ଷା ନିଜେ ହିଁ କରିବା। ମୁଁ ବି ତ ଗୋଟେ ଝିଅ, ତେଣୁକରି ନିଜର ସୁରକ୍ଷା ଆମେ ନିଜେ ହିଁ କରିବା। ଆମ ପାଇଁ କେହି ବାହାରିବେନି, କେହି ବାହାରିବେନି, ବାପା ମା ଅଢ଼େଇ ଦେବେ, କେହି ଆମ ପାଇଁ ବାହାରିବେନି। ତେଣୁକରି ନିଜର ସୁରକ୍ଷା ନିଜେ କରିବା। ପାଦେ ବଢ଼ିବାକୁ ହେଲେ 100 ଥର ଚିନ୍ତା କରିବାକୁ ପଡ଼ିବ। 100 ଥର ଚିନ୍ତା କରିବ, ଭାବିବ, ଦେନ୍ ଡିସିସନ୍ ନେବ। ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟ କରିକି ନିହାତି ଜଣାଇବ। ଇମୋସନାଲ୍ ହେଇଯାଇଥିଲି। ଜୟ ଜଗନ୍ନାଥ।